ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ MIL Odia ବହିର ତୁମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟର ଟପ୍ 50 MCQ question discussion କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ କେଉଁ ସଂକଳନରୁ ଆସିଛି? ଠିକ୍ ଉତ୍ତର ହେଉଛି ବିଚାର ଆଲୋଚନା। କ୍ୱେଶ୍ଚନ୍ ନମ୍ବର 2, ପ୍ରଫେସର ଗୋଲୋକ ବିହାରୀ ଧଳ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ? ଠିକ୍ ଉତ୍ତର ହେଉଛି ଗୋଦାନର ଅନୁବାଦ। କ୍ୱେଶ୍ଚନ୍ ନମ୍ବର 3, ପ୍ରଫେସର ଧଳଙ୍କ ଜନ୍ମସ୍ଥାନ କେଉଁଠି ଥିଲା? ଠିକ୍ ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଢିଅ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ପ୍ରଫେସର ଗୋଲକ ବିହାରୀ ଧଳଙ୍କୁ ମିଳିଥିଲା? ଠିକ୍ ଉତ୍ତର ହେଉଛି ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭା। 5 ନମ୍ବର ପ୍ରଶ୍ନ, କିଏ ଯୋଜନା କରିଥାନ୍ତି? ଠିକ୍ ଉତ୍ତର ହେଉଛି ସରକାର। 6 ନମ୍ବର ପ୍ରଶ୍ନ, ଲୋକେ କ'ଣ ବୁଝୁନାହାନ୍ତି କିମ୍ବା ବୁଝିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି? ଠିକ୍ ଉତ୍ତର ହେଉଛି ସରକାରୀ ଯୋଜନା। 7 ନମ୍ବର ପ୍ରଶ୍ନ, ଆମେ ସ୍ୱାଧୀନ ହେବା ପରେ ଆମ ଦେଶରେ ସର୍ବତ୍ର କେଉଁ କାର୍ଯ୍ୟ ପାଇଁ ଚେଷ୍ଟା ଚାଲିଛି? ଠିକ୍ ଉତ୍ତର ହେଉଛି ଶିକ୍ଷାର ପ୍ରସାର। 8 ନମ୍ବର ପ୍ରଶ୍ନ, କେଉଁ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମର ବେଳ ନାହିଁ? ଠିକ୍ ଉତ୍ତର ହେଉଛି କୌଣସି ବସ୍ତୁର ମୌଳିକ ମୂଲ୍ୟ। 9 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ କେବଳ ଲୋକ ଦେଖାଣିଆକୁ କେତେବେଳେ କେମିତି ଖୋଜାଯାଏ? ଠିକ୍ ଉତ୍ତର ହେଉଛି ବିଶେଷଜ୍ଞ। 10 ନମ୍ବର ପ୍ରଶ୍ନ, ଅର୍ଥ ବିଭାଗଙ୍କ ବିଚାର ଅନୁଯାୟୀ କାହା ଉପରେ ପ୍ରଥମେ ଆଘାତ ପଡ଼ିଥାଏ? ଠିକ୍ ଉତ୍ତର ହେଉଛି ଶିକ୍ଷା। 11 ନମ୍ବର ପ୍ରଶ୍ନ, କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ନାମକ ଏକ ଅଗ୍ରଲେଖା ପ୍ରକାଶିତ ହୋଇଥିଲା? ଠିକ୍ ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। 12 ନମ୍ବର ପ୍ରଶ୍ନ, କେଉଁମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଠିକ୍ ଉତ୍ତର ହେଉଛି ଭାରତୀୟ ଛାତ୍ରମାନେ। 13 ନମ୍ବର ପ୍ରଶ୍ନ, ଭାରତ ସରକାର ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ କାହାକୁ ପତ୍ର ଲେଖିଥିଲେ? ଠିକ୍ ଉତ୍ତର ହେଉଛି ଜଣେ ଭାରତୀୟ ଛାତ୍ରଙ୍କୁ। 14 ନମ୍ବର ପ୍ରଶ୍ନ, ଭାରତରେ କେତେ ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ହୁଏନି ବୋଲି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଉତ୍ତର ହେଉଛି 15 ବର୍ଷ। 15 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କର କୌଣସି କଥା ବିଚାର କରିବା ପାଇଁ ସ୍ପୃହା ନଥିବାର ଦ୍ୱିତୀୟ କାରଣଟି କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଉତ୍ତର ହେଉଛି ସେମାନଙ୍କୁ ନିସ୍ପୃହ କରିବା ପାଇଁ କମ୍ ଲୋକ ନଥାନ୍ତି। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କ'ଣ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଉତ୍ତର ହେଉଛି ଶିକ୍ଷାର ସାଧାରଣ ସ୍ତରରେ ହେଉଥିବା ଅଧୋଗତିକୁ ନ ରୋକିଲେ। 17 ନମ୍ବର ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରିବା ପାଇଁ ଭାରତ ସରକାର କାହାକୁ ନିଯୁକ୍ତ କରିଛନ୍ତି? ଠିକ୍ ଉତ୍ତର ହେଉଛି ଏକ ଶିକ୍ଷା କମିଶନ। 18 ନମ୍ବର ପ୍ରଶ୍ନ, ପରୀକ୍ଷା ପଦ୍ଧତି ପ୍ରତି ବେଶୀ କିଏ ଦୃଷ୍ଟି ଦେବା କଥା କୁହାଯାଇଛି? ଠିକ୍ ଉତ୍ତର ହେଉଛି ଶିକ୍ଷା କମିଶନ। 19 ନମ୍ବର ପ୍ରଶ୍ନ, କେଉଁ କଥାକୁ ବର୍ତ୍ତମାନ ସମାଧାନ କଲା ପରି ମନେ ହେଉନି ବୋଲି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଉତ୍ତର ହେଉଛି ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ, ଯେଉଁଟାକୁ କପି ବୋଲି କୁହାଯାଉଛି। 20 ନମ୍ବର ପ୍ରଶ୍ନ, କେଉଁ ଦେଶରେ ନୋଟ୍ ବହି ପଢ଼ିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଆମ ପ୍ରଗତିଶୀଳ ଦେଶରେ। 21 ନମ୍ବର ପ୍ରଶ୍ନ, ଆମେ କେଉଁ ବହି ପଢ଼ିଲେ ବିଲାତ, ଆମେରିକା ଓ ରୁଷ ସହିତ ସମାନ ହୋଇପାରିବୁ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଉତ୍ତର ହେଉଛି ନୋଟ୍ ବହି। 22 ନମ୍ବର ପ୍ରଶ୍ନ, ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର କୌଶଳମାନ ଶିଖେ, ତେବେ ତା ପକ୍ଷରେ କ'ଣ ସମ୍ଭବ ହେବ ନାହିଁ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଜ୍ଞାନ ଅର୍ଜନ କରିବା। 23 ନମ୍ବର ପ୍ରଶ୍ନ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରବନ୍ଧରେ କୁହାଯାଇଛି? ଠିକ୍ ଉତ୍ତର ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। 24 ନମ୍ବର ପ୍ରଶ୍ନ, କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। 25 ନମ୍ବର ପ୍ରଶ୍ନ, କ'ଣ ଲେଖିଲା ବେଳେ 15ଟା ବନାନ ଅଶୁଦ୍ଧି ବାହାରିବ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ମାତୃଭାଷାରେ ଚିଠି ଲେଖିଲା ବେଳେ। 26 ନମ୍ବର ପ୍ରଶ୍ନ, ଦ MA in Bengali ବୋଲି ଏକ ଲେଖା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଦ ହିନ୍ଦୁ ଷ୍ଟାଣ୍ଡାର୍ଡ଼। 27 ନମ୍ବର ପ୍ରଶ୍ନ, ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ତଥା ଲୋକମାନଙ୍କର ବିଶେଷ ଆଗ୍ରହ ନଥିଲା ବେଳେ ପାଠର କ'ଣ ଉଚ୍ଚ ଥିବା କଥା କୁହାଯାଇଛି? ଠିକ୍ ଉତ୍ତର ହେଉଛି ମାନଦଣ୍ଡ। 28 ନମ୍ବର ପ୍ରଶ୍ନ, କେଉଁ ବିଭାଗରେ ଅନେକ ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡି ଲିଟ୍ ପାଇବା କଥା କୁହାଯାଇଛି? ଠିକ୍ ଉତ୍ତର ହେଉଛି ବଙ୍ଗଳା ବିଭାଗ। 29 ନମ୍ବର ପ୍ରଶ୍ନ, ବିଶେଷ କରି କେଉଁ ଦେଶରେ ନିଜର କାର୍ଯ୍ୟକଳାପ ତଥା ପ୍ରବଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଭାରତ। 30 ନମ୍ବର ପ୍ରଶ୍ନ, ତାଳ ଗଛକୁ ତୋପ କରି କିଏ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ଠିକ୍ ଉତ୍ତର ହେଉଛି ବ୍ରିଟିଶମାନେ। 31 ନମ୍ବର, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଠିକ୍ ଉତ୍ତର ହେଉଛି କୃଷି। 32 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଠିକ୍ ଉତ୍ତର ହେଉଛି ସଭା ତଳ। 33 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ କେଉଁ କଥା କହିଲେ ସେ ବୁଝିପାରିବ? ଠିକ୍ ଉତ୍ତର ହେଉଛି ଯୋଜନା। 34 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଠିକ୍ ଉତ୍ତର ହେଉଛି ଯୋଜନା ଯୁଗ। 35 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଠିକ୍ ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। 36 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଠିକ୍ ଉତ୍ତର ହେଉଛି ଏସିଆ। 37 ନମ୍ବର ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ କେଉଁ ବିଭାଗ ଉପରେ ପଡ଼େ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଶିକ୍ଷା। 38 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଠିକ୍ ଉତ୍ତର ହେଉଛି ଭାରତ। 39 ନମ୍ବର ପ୍ରଶ୍ନ, ଭାରତବର୍ଷର ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଠିକ୍ ଉତ୍ତର ହେଉଛି ଶାସକ। 40 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଠିକ୍ ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। 41 ନମ୍ବର ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ଅଧୋଗତି। 42 ନମ୍ବର ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଠିକ୍ ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। 43 ନମ୍ବର ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଠିକ୍ ଉତ୍ତର ହେଉଛି କଳିଙ୍ଗ। 44 ନମ୍ବର ପ୍ରଶ୍ନ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଠିକ୍ ଉତ୍ତର ହେଉଛି ମୌଳିକ ଚିନ୍ତା। 45 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଠିକ୍ ଉତ୍ତର ହେଉଛି ପ୍ରଶ୍ନପତ୍ର। 46 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷା ପାସ୍ କରିଥିବା ପିଲାଙ୍କର କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଠିକ୍ ଉତ୍ତର ହେଉଛି 1/3। 47 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଠିକ୍ ଉତ୍ତର ହେଉଛି ପରୀକ୍ଷା ଫଳ। 48 ନମ୍ବର ପ୍ରଶ୍ନ, ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଠିକ୍ ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। 49 ନମ୍ବର ପ୍ରଶ୍ନ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଠିକ୍ ଉତ୍ତର ହେଉଛି ଅକ୍ଷରର। 50 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ତାଳ ଗଛକୁ। ତ ପିଲାମାନେ, ଏଇ 50ଟି ପ୍ରଶ୍ନ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଅ। ଏମିତି ତୁମର ପରୀକ୍ଷା ଉପଯୋଗୀ ବଢ଼ିଆ ବଢ଼ିଆ ପ୍ରଶ୍ନ ମୁଁ ତୁମ ପାଇଁ ନେଇକି ଆସିବି। ପ୍ରାକ୍ଟିସ୍ କର, ସମୟର ସଦୁପଯୋଗ କର। Thank you.